ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟରେ ଥିବା ଆବର୍ଜନା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା, ତାହା ସହିତ ବିଷୟଗତ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବା ନାହିଁ। ବର୍ତ୍ତମାନ ତୁମ ବହିରେ ଦେଖ ପିଲାମାନେ, ବିଷୟ ଭିତରେ ଯେଉଁ ପ୍ରଶ୍ନଗୁଡ଼ିକ ଅଛି ସେଗୁଡ଼ାକ ଆଲୋଚନା କରିବା। ଏକ ନମ୍ବର କ'ଣ ଅଛି ନା, ବିଭିନ୍ନ ସ୍ଥାନରୁ ସୃଷ୍ଟି ହେଉଥିବା ଆବର୍ଜନା ସାରଣୀରେ ପୂରଣ କର। ବର୍ତ୍ତମାନ ତାହେଲେ ଆମେ କ'ଣ କରିବା ନା, ସାରଣୀଟିକୁ ପୂରଣ କରିବା। ସ୍ଥାନ ହେଉଛି ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ ଆବର୍ଜନା ସୃଷ୍ଟି ହୁଏ? ବାଦାମ ଚୋପା, ଚକୋଲେଟ୍ ଜରି, ଟୁକୁରା କାଗଜ ଇତ୍ୟାଦି। ସ୍ଥାନ ହେଉଛି ଘର। ଘରେ କ'ଣ ଆବର୍ଜନା ସୃଷ୍ଟି ହୁଏ? ଛିଣ୍ଡା କାଗଜ, କନା, ପ୍ଲାଷ୍ଟିକ୍ ଡବା, ପଲିଥିନ୍ ବ୍ୟାଗ୍, ଭଙ୍ଗା କାଚ, ଭଙ୍ଗା ଟିଣ ଇତ୍ୟାଦି। ରୋଷେଇ ଘର କ'ଣ ଆବର୍ଜନା ସୃଷ୍ଟି ହୁଏ? ପରିବା ଚୋପା, ମାଛ କାତି, ପଚାସଢ଼ା ପରିବା, ଶାଗ ଚେର ଇତ୍ୟାଦି। ମନ୍ଦିରରେ କ'ଣ ଆବର୍ଜନା ସୃଷ୍ଟି ହୁଏ? କଦଳୀ ଚୋପା, ନଡ଼ିଆ ଖଳ, ଧୂପକାଠି, ଦୀପ, ଫୁଲ ଓ ପତ୍ର, ଧୂପକାଠି ଖଳ ଇତ୍ୟାଦି। ହାଟରେ କ'ଣ ଆବର୍ଜନା ସୃଷ୍ଟି ହୋଇଥାଏ? ପଚାସଢ଼ା ପରିବା, ପଲିଥିନ୍ ଜରି, ଛିଣ୍ଡା କାଗଜ, ପିଆଜ, ରସୁଣ ଚୋପା, ଖଲିପତ୍ର ଇତ୍ୟାଦି। ବସ୍ ବା ଟ୍ରେନରେ ସୃଷ୍ଟି ହେଉଥିବା ଆବର୍ଜନା ଛିଣ୍ଡା କାଗଜ, ଚକୋଲେଟ୍ ଜରି, ବାଦାମ ଚୋପା, ଚାହା କପ୍, ଗୁଟକା ଜରି ଇତ୍ୟାଦି। ଗୁହାଳରେ ସୃଷ୍ଟି ହେଉଥିବା ଆବର୍ଜନା କ'ଣ ନା, ଗାଈ ମଇଁଷି ମଳ ଓ ମୂତ୍ର, ନଡ଼ା, କୁଟା, ଘାସ ଇତ୍ୟାଦି। ହସ୍ପିଟାଲରେ ସୃଷ୍ଟି ହେଉଥିବା ଆବର୍ଜନା ଗଜକନା, ତୁଳା, ଔଷଧ ଖଳ, ପ୍ଲାଷ୍ଟିକ୍ ଜରି, ଔଷଧ ବୋତଲ, ସିରିଞ୍ଜ, ଛିଣ୍ଡା କାଗଜ, ଛୁଞ୍ଚି, ରୋଗୀଙ୍କ ମଳମୂତ୍ର ଇତ୍ୟାଦି। ତୁମ ବହିରେ ଥିବା ଦୁଇ ନମ୍ବର ସାରଣୀଟି ପୂରଣ କର, କହିଛି ଦେଖ। ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା, ପୁନଃ ଚକ୍ରଣ ଅଯୋଗ୍ୟ ଆବର୍ଜନା। ବର୍ତ୍ତମାନ ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା ଗୁଡ଼ିକ ଲେଖିବା। ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ରୁ ତିଆରି ଜିନିଷ, କାଗଜ, ଟିଣ ଜିନିଷ, ଲୁହା ତିଆରି ଜିନିଷ, କାଚ ଜିନିଷ, ପୁରୁଣା ଖବର କାଗଜ, ଆଲୁମିନିୟମ ବାସନ, ଏଗୁଡ଼ାକ କ'ଣ ନା, ପୁନଃ ଚକ୍ରଣ ଯୋଗ୍ୟ ଆବର୍ଜନା। ଆଉ ପୁନଃ ଚକ୍ରଣ ଅଯୋଗ୍ୟ ଆବର୍ଜନା କେଉଁଗୁଡ଼ାକ? ହସ୍ପିଟାଲର ସଂକ୍ରମିତ ହୋଇଥିବା ଆବର୍ଜନା, ବିଭିନ୍ନ ପ୍ରକାର ଔଷଧ, ପଚାସଢ଼ା ପରିବା, ଏଗୁଡ଼ାକ। ତିନି ନମ୍ବର ସାରଣୀଟି କହିଛି ପୂରଣ କରିବା ପାଇଁ କ'ଣ ନା, ଜୈବ ନବୀକରଣ ଯୋଗ୍ୟ ଆବର୍ଜନା, ଜୈବ ନବୀକରଣ ଅଯୋଗ୍ୟ ଆବର୍ଜନା। ବର୍ତ୍ତମାନ ଜୈବ ନବୀକରଣ ଯୋଗ୍ୟ ଆବର୍ଜନା ଗୁଡ଼ିକ ଲେଖିବା। ପନିପରିବା ଚୋପା, କାଗଜ, ଗୋରୁ ଗାଈଙ୍କ ମଳ ଓ ମୂତ୍ର, କାଠ ଜିନିଷ, ଗଛପତ୍ର, ଖାଦ୍ୟ ଓ ଫଳ, ଏଗୁଡ଼ିକ ହେଉଛି ଜୈବ ନବୀକରଣ ଯୋଗ୍ୟ ଆବର୍ଜନା। ଆଉ ଜୈବ ନବୀକରଣ ଅଯୋଗ୍ୟ ଆବର୍ଜନା ଗୁଡ଼ିକ କ'ଣ? ଭଙ୍ଗା କାଚ, ପ୍ଲାଷ୍ଟିକ୍, ଲୁହା, ପଲିଥିନ୍ ଜରି, ଧାତବ ଜିନିଷ, ଏଗୁଡ଼ାକ ହେଉଛି ଜୈବ ନବୀକରଣ ଅଯୋଗ୍ୟ ଆବର୍ଜନା। ଚାରି ନମ୍ବର ସାରଣୀଟି ଦେଖ କ'ଣ କହିଛି, ଆବର୍ଜନାର ନାମ, ଆବର୍ଜନାର ପ୍ରସ୍ତୁତ ପଦାର୍ଥ। ଆବର୍ଜନାର ନାମ କ'ଣ? ପରିବା ଚୋପା। ଆବର୍ଜନାର ପ୍ରସ୍ତୁତ ପଦାର୍ଥ କ'ଣ? ଆଚାର ଖତ। ପାନ ମସଲା ଡବା, ପେନ୍ ଷ୍ଟାଣ୍ଡ, ମାପ ପାତ୍ର, ଫ୍ୟୁଜ୍ ବଲ୍ବ, ବିକର ଫୁଲଦାନୀ, ନଡ଼ିଆ ସଢ଼େଇ, ଖେଳନା, ଘର ସଜାଇବା ଜିନିଷ, ଅଣ୍ଡା ଖଳ, ଖତ, ଖେଳନା, ଦିଆସିଲି ଖଳ, ଖେଳଣା, କଣ୍ଢେଇ ଘର ସଜାଇବା ଜିନିଷ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏକ ନମ୍ବର ଦେହ କ'ଣ ଅଛି, କାରଣ ଲେଖ। କ ନମ୍ବର, ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାତ କରି ପୋତିଦେବ, କାରଣ ପନିପରିବା ଚୋପା ଏକ ଜୈବ ନବୀକରଣ ଯୋଗ୍ୟ ଆବର୍ଜନା। ତେଣୁ ପନିପରିବା ଚୋପାକୁ ଏଣେ ତେଣେ ନ ପକାଇ ମାଟିରେ ଗାତ କରି ପୋତିଦେଲେ ପରିବେଶ ପରିଷ୍କାର ରହିବା ସହିତ ଖତରେ ପରିଣତ ହେବ। ଖ ନମ୍ବର କ'ଣ ଅଛି, ପ୍ଲାଷ୍ଟିକକୁ ପଡ଼ିବ ନାହିଁ ବା ପଦାରେ ଫୋପାଡ଼ିଦେବ ନାହିଁ, କାରଣ ପ୍ଲାଷ୍ଟିକକୁ ପଡ଼ିଦେଲେ ଏହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବେଳେବେଳେ ଫୋପାଡ଼ି ଦିଆଯାଇଥିବା ପ୍ଲାଷ୍ଟିକ ମୁଣାକୁ ଗାଈଗୋରୁମାନେ ଖାଇଦିଅନ୍ତି, ଫଳରେ ସେମାନଙ୍କ ପେଟରେ ସମସ୍ୟା ସୃଷ୍ଟି ହୋଇଥାଏ। ଦୁଇ ନମ୍ବର ଦେହ କ'ଣ ଅଛି, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। କ ନମ୍ବର, ପନିପରିବା ଚୋପା ଜୈବିକ, ପ୍ଲାଷ୍ଟିକ ଅଜୈବିକ। ଖ ନମ୍ବର, ଚିରା କାଗଜ 10-30 ଦିନ, କାଠ 10-15 ବର୍ଷ। ଗ ନମ୍ବର, ପନିପରିବା ଚୋପା ଚକୋଲେଟ୍ ଜରି
ଘ ନମ୍ବର ବିଦ୍ୟାଳୟ ଟୁକୁରା କାଗଜ, ରୋଷେଇ ଘର ପରିବା ଚୋପା। ତିନି ନମ୍ବର ଦେହ କ'ଣ ଅଛି, ଆବର୍ଜନା କ'ଣ, ତୁମ ଗାଁ ସହରର ଆବର୍ଜନାକୁ କିପରି ଉପଯୋଗ କରିପାରିବ, ସଂକ୍ଷେପରେ ଲେଖ କହିଛି। କ'ଣ ଲେଖିବା, ପୁନଃ ଚକ୍ରଣ କ୍ଷମ ହୋଇ ପାରୁଥିବା ଆବର୍ଜନା ଯଥା କାଗଜ, କାଚ, ଧାତବ ପଦାର୍ଥ, ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଆଦି ସଂଗ୍ରହ କରି ପୁନର୍ବାର କାରଖାନାକୁ ପଠାଇଦେଲେ ତାହା ପୁଣି ବ୍ୟବହାର ଉପଯୋଗୀ ହୋଇପାରିବ। ଘରୁ ତଥା ପରିବେଶରୁ ବାହାରୁଥିବା ଜୈବ ନବୀକରଣ ଯୋଗ୍ୟ ଆବର୍ଜନା ଗୁଡ଼ିକୁ ଏଣେତେଣେ ନ ଫୋପାଡ଼ି ଏକ ଖାତ ଖୋଳି ସେଥିରେ ପକାଇ ଖତ ପ୍ରସ୍ତୁତ କରାଯାଇଥାଏ। ଖାଲି ଟିଣ, କାର୍ଡ଼ବୋର୍ଡ଼, କାଠ, ପେଟି, ପ୍ଲାଷ୍ଟିକ୍ ଡବା, ହାଣ୍ଡି ଇତ୍ୟାଦିକୁ ବ୍ୟବହାର କରି ଫୁଲକୁଣ୍ଡ, ଫୁଲଦାନୀ, ଆବର୍ଜନାକୁ ଆଦି ପ୍ରସ୍ତୁତ କରାଯାଇପାରିବ। ପାଇଖାନା, ଗୋଶାଳା ଇତ୍ୟାଦିର ଆବର୍ଜନାକୁ ବ୍ୟବହାର କରି ଜୈବ ଗ୍ୟାସ୍ ଓ ସାର ତିଆରି କରାଯାଇପାରିବ। ଚାରି ନମ୍ବର ଦେଖ କ'ଣ ଅଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର ଜୈବିକ ଆବର୍ଜନା, କ'ଣ ଲେଖିବା ନା, ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ରହିଲେ କିଛି ଦିନ ପରେ ଅବକ୍ଷୟ ହୋଇ ମାଟିରେ ମିଶିଯାଆନ୍ତି ତାହାକୁ ଜୈବିକ ଆବର୍ଜନା କୁହାଯାଏ। ଉଦ୍ଭିଦ ଓ ଉଦ୍ଭିଦର ଅଂଶ, ପ୍ରାଣୀଙ୍କ ମୃତ ହେବା, ପ୍ରାଣୀଙ୍କର ମଳମୂତ୍ର ଇତ୍ୟାଦି ଜୈବିକ ଆବର୍ଜନା। ଖ ନମ୍ବର ଦେଖ, ଆବର୍ଜନାର ପ୍ରସ୍ତୁତ ଉପଯୋଗୀ ବସ୍ତୁ, ଆବର୍ଜନାର ବିଭିନ୍ନ ପ୍ରକାର ଉପଯୋଗୀ ବସ୍ତୁ ପ୍ରସ୍ତୁତ କରାଯାଇପାରିବ। ଖାଲି ଟିଣ, କାର୍ଡ଼ବୋର୍ଡ଼, ପେଟି, ପ୍ଲାଷ୍ଟିକ୍ ଡବା, ଭଙ୍ଗାକ, ପ୍ଲେଟ୍ ଆଦିକୁ ବ୍ୟବହାର କରି ଫୁଲକୁଣ୍ଡ, ଫୁଲଦାନୀ, ଆବର୍ଜନା କୁଣ୍ଡ ଆଦି ପ୍ରସ୍ତୁତ କରାଯାଇପାରିବ। ପ୍ଲାଷ୍ଟିକ୍, ପଲିଥିନ୍, ମୁଣା, କାଗଜ ଓ କାଚରୁ ପୁନଶ୍ଚ ବ୍ୟବହାର କରାଯାଇ ନୂତନ ଜିନିଷ ତିଆରି କରାଯାଇପାରିବ। କେତେକ ଆବର୍ଜନାକୁ ବ୍ୟବହାର କରି ଖେଳନା ଓ ଘର ସଜାଇବା ବସ୍ତୁ ତିଆରି କରାଯାଇପାରୁଛି। ପାଞ୍ଚ ନମ୍ବର ଦେହ କ'ଣ ଅଛି, ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ, ଜୈବିକ ଆବର୍ଜନା ଓ ଅଜୈବିକ ଆବର୍ଜନା। ସାମଞ୍ଜସ୍ୟ କ'ଣ, ଉଭୟ ପ୍ରକାର ଆବର୍ଜନା ଆମ କାମରେ ପ୍ରାୟ ଲାଗେ ନାହିଁ। ପାର୍ଥକ୍ୟ କ'ଣ ନା, ଜୈବିକ ଆବର୍ଜନା କିଛି ଦିନ ପରେ କ୍ଷୟ ହୋଇଯାଏ, କିନ୍ତୁ ଅଜୈବିକ ଆବର୍ଜନା କ୍ଷୟ ହୁଏ ନାହିଁ। ପିଲାମାନେ, ତୁମର ଆଉ କ'ଣ ସବଜେକ୍ଟ ଦରକାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।